अरे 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 एତେ ଆଗକୁ କଣ ଲଗେଇଛ? ପଛକୁ ନିଅ ପଛକୁ ନିଅ। ହ୍ୟାଲୋ ଧନ କଣ କରୁଛ? ଆରେ ଶଳା ମେଡିକାଲ ଗୋଳୁଛି ଟିକେ ରହୁନୁ। ଧନ ଖାଇଛ? ଆବେ ହଁ ମେଡିକାଲ ଗୋଳୁଛି ରହୁନୁ ଟିକେ ଶଳା ଛତୁକା ହଁ। ଧନ ଗୋଟେ କଥା କହି ଖରାପ ହେବି ଏମିତି ମାଧର ଚୋଦ ଯାବ ସିଆଡେ ତାହେଲେ ଆସିକି ମାର ଧରେ ଇଏ କରେ ଖେଳ ପାଗଳ ଡାକିରେ ତୁ ତୁ କେତେ ପ୍ରେମ ପାଗଳ ଡାକିରେ ତୁ ଜାଣିନୁ ତୁ ଜାଣିନୁ ତୁ ଖେଳ କୋଉ କାଳ ଖେଳ ତୁ ଖାଲି ଟୋକି ଜାଗା ବୁଝୁ ସେ ଟୋକିରେ ତ ଛାଡିକି ପ୍ରେମ ପାଗଳ হয় ତୁ ଖେଳ ପାଗଳ ତୁ ଗୋଟେ ପ୍ରେମ ପାଗଳଟା ପାଗଳଟା ଟୋକିଆ ଜାଗା ତୁ ଖେଳ ଆଇନେ ସାଲା ଡାକିଏ ବୁଝେଇବୁ ବୁଝେଇବୁ ଯା ହେଡେ ଫୋନଟା କାଟିଦେଲା ଆରେ ଯା ଗଲୁ ତୁ ହେଡେ ତୁ ଯା ତୁ ଦେଖି ଆସିବୁ ତୁ ଯା ନା ତୋ ମନ କଥା আমার ঘর তা করে বিলাই আমার ঘরে খাও আমার এনা দিকা করিয়া খার বাড়িতে দাও বিলাই নিও କଣ କରୁଛ କିରେ କଣ ହେଲା କିରେ କଣ ତମେ ଏଠି କଣ ପାଟିତୁଣ୍ଡ କଣ ପାଇଁ କରୁଛ ଆସ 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 ବସି ଆସ ଏଇଟା ଗୋଟେ କାଲଟା ପ୍ରେମ ଚାଲ ହ୍ୟାଲୋ କଣ ହେଲା କିରେ କଣ ହେଇଛି କଣ କହିବି ତମକୁ ମୁଁ କିଛି ବି ଜାଣିପାରୁନି କଣ ହେଇଛି ମନ ଦୁଃଖ କରୁଛୁ କଣ ହେଇଛି କିରେ କଣ ହେଇଛି କହୁନୁ କଣ ହେଇଛି ଆରେ ଜାଣିଛ ହଁ କହୁନୁ ଜାଣିଲୁ ଏ ମାଣ୍ଡୁ ମତେ ଛାଡିକି ପଳେଇଲା ପରେ ଦୁଃଖ ଭଲ ମନ୍ଦ ରେ ଯିଏ ମତେ ସାଥ ଦେଇଥିଲା ସିଏ ଆଜି ମୋ ପାଖରେ ନାହିଁ କିଏ କିରେ ଜାଣିନୁ ନା ସମସ୍ତଙ୍କ ମନ ତଳେ ଖେଳି ଉଠୁଥିବା ସମସ୍ତଙ୍କ ଓଠ ତଳେ ଖେଳି ଉଠୁଥିବା ଆଉ କେହି ନୁହଁ ସେ ରାମ ଛାପ ଖଇନି ଆଜି ମୁଁ ତୁ ଖଇନି ପାଇଁ ଦିଅଛୁ ଆରେ ସିଏ ତ ପ୍ରେମ ପାଗଳ ତୁ ଏଇଟା ହଉଛୁ ଖଇନି ପାଗଳ ଆରେ ତମେ ଦିଟା କଣ ଜାଣିବ ସେ ଖଇନିର ମୂଲ୍ୟ ମୋ ମାଣ୍ଡୁ ଛାଡି ଗଲା ପରେ ତାକୁ ଏଇ ଓଠ ତଳେ ଆରେ ଏଇ ଓଠ ତଳେ ଜାକି ଜାକି ମୋ ଓଠ ଆଉ ନାହିଁ କଣା ଫିଟି ଯାଇଛି ଜାଣିଛ ଜାଣିନ ତୁ ତ ଶଳାଟା ଟୋକି ପାଗଳ ତୁ ତ ଶଳାଟା ଖେଳ ପାଗଳ ଆଉ ଦୁନିଆ ବିଷୟରେ ତ କଣ ଜାଣିବୁ ତୁ ପରା ଖଇନି ପାଗଳ ତୁ ଗୋଟା ଖାଲି ଖଇନି କହିଲୁ ଆଉ ଶୁଣେ ତ ଘର ପରିବାର ସବୁ ଅଛି ଖଇନି ଖଇନି ଖାଲି କଣ ହବ କହିଲୁ ହବ କହିଲୁ ତମ ଦିଟାଙ୍କ ପାଖରେ ବସି କିଛି ମୂଲ୍ୟ ନାହିଁ ମୁଁ କାଲି ଆଉ କୁଆଡେ ଯାଇକି ବସିବି ଯା ଗଲୁ କିଏ ପଚାରୁଛୁ କହିଲୁ ଖଇନି ପାଗଳ ଏଇ ଖଇନି ପାଗଳ ଏ ଖଇନି ପାଗଳ ତୁ ତ ଯା ଏ ଖଇନି ପାଗଳ ବସି ପାଗଳ
ଖଇନି ତୋ ବିନା ମୁଁ ରହିପାରିବିନି ରେ ବାଳ କଣଟା ଖଇନି ଖଇନି ଏଠି ବାସ୍ନା ହଉଛି ପକେଇଛି ନା କଣ ଖଇନି ଖଇନି କଣ ମତେ ଖାଲି ବାସ୍ନା ହେଲା ସବୁ ଗାଡ଼ି ସବୁ ଛକରେ ଖଇନି ବହକି ଯାଏ ରେ। ବାଳ ଖଇନି ବହୁ ଦିନ ପରେ ମଣିଷ ଖଇନିର ମୁହଁ ଦେଖିଲା ଓହୋ କି ଶାନ୍ତି କାଇଁ କହୁଛ ହଉ ଏବେ ଆମର ଚାଲିବ ଖେଳ ଆସ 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 ମଇଦାନ ଉପରକୁ ଆସ